ସରକାର ସରକାର ତ ବହୁତ କିଛି କହୁଛନ୍, ସେଟା କାଗଜ କଲମରେ ହଉଛେ, କିନ୍ତୁ ବାସ୍ତବରେ କାଣ ହଉଛେ ଆପଣ ନିଜର ଆଖି ଦେଖିକରି ମାନେ ଅନୁମାନ ଲଗେଇ ପାରିବେ। ସ୍ୱାଧୀନତାର ଏତେ ବର୍ଷ ଋତୃଭିଲ ବିକାଶ କାହିଁଚେ, ଗାଁ କେ ନାଇଁ ନ ସବୁଦିନ ଜାନାନା କରବାକେ ଭଲ ରାସ୍ତା, କେନ ଆଣ୍ଠେକ ତ ଖାଲ ତ କେନ ପତଲା ଜାଗା, ରାସ୍ତା ଉନ୍ନତିକରଣ ଟଙ୍କା ହଡପ ଅଭିଯୋଗ। ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ବାବଦରେ ପଚାରିଲେ ଜବାବ ନାଇଁ ଦେଇକିନା ପଲେଇ ଯାଉଛନ୍। ଏବେ ଟିକେ ଦେଖୁନି ଦୃଶ୍ୟକେ, ଇ ଦୃଶ୍ୟ ହେଉଛେ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ମାଟିଆପାଲି ଗାଁ ରାସ୍ତା। ଗୋଟେ ଗାଡି ପାର ହେଲେ ଆଠ ଜଣକେ ଅଟକିବାକେ ପଡୁଛେ। ସବୁଦିନ ରାସ୍ତା ଦେଇକିନା ପ୍ରାୟ ଦଶ କି ବାରଟା ଗାଁ ଲୋକମାନେ ଜାନାନା କରିଥିସନ୍, ହେଲେ ରାସ୍ତା କାମ ନାଇଁ ହେଉଥିବାର ଲାଗି ବହୁତ ଅସୁବିଧା ଭୋଗୁଛନ୍ ଲୋକମାନେ। ଭିନ୍ ଭିନ୍ ସମୟରେ ଦୁର୍ଘଟଣା ଘଟୁଥିବାର ବେଲକେ ବର୍ଷା ଦିନେ ତ କେନ୍କେ ଯାଇ ବି ନେଇ ପାରୁ। ପଞ୍ଚାୟତ ନୁ ମୂଲ କରିକିନା ଜିଲ୍ଲା ପ୍ରଶାସନ ସବକେ ଅଭିଯୋଗ କରିଥିଲେ ବି କିଛି ସୁବିଧା ନାଇଁ କରବାର ବୋଲି କହିଛନ୍ ଲୋକମାନେ। ଦୀର୍ଘ ଦିନ ହେଲା ରାସ୍ତା ତ ଖରାପ ହେଇଛେ, ତାର ଆମେ ପଞ୍ଚାୟତ ଲେଭେଲରୁ ଜିଲ୍ଲା ଲେଭେଲକୁ ଯାହାକୁ ବି ଯେକୌଣସି ଅବଜେକ୍ସନ୍ ଦେଲେ ବି କିଏ ଆମର କଥା ନାଇଁ ଶୁଣବାର। ଆର ଆମକୁ ରିକ୍ୱେଷ୍ଟ ଅଛି ଯେ ପ୍ରଶାସନ ତରଫରୁ ଯଦି ଡାଇରେକ୍ଟ କିଛି କରିପାରତେ ଆର ଆମର କାମଟା ହେଇପାରିଲେ ଆମକୁ ଭଲ ହେତା ବୋଲି ଆମର ଆଶା ଅଛି। ଯିବାର ଲାଗି ପଡ଼ୁଛେ ଆମର ଦଶ ବାର ଖଣ୍ଡ ଗାଁ ଲୋକକୁ, ଆର ସେଥିର୍ଲାଗି ଅଷାଢ଼ ମାସେ ଗୋଟେ ଗାଡ଼ି ଗଲା ପରେ କି ଗୋଟେ ସାଇକେଲ ଗଲା ପରେ ଡବଲ ଲୋକ ଠିଆ ହେବାର୍କେ ବାଧ୍ୟ ହେସୁଁ। ଆରୁ ଆଜି ତ ଇନେ କିଛି କାମ ଧନ୍ଦା ନେଇ ହେବାର, ପ୍ରଶାସନ ତରଫରୁ କିଛି ହେଲେ ଆମେ ଉନ୍ନତ ହେତୁ। 2017-18 ମସିହାରେ ରାସ୍ତାର ଉନ୍ନତି ଲାଗି 550,000 ଟଙ୍କା ଖର୍ଚ୍ଚ କରାଯାଇଛେ, ହେଲେ କାମ ନାଇଁ କରିକି ଟଙ୍କା ହଡପ ହେଇଥିବାର ଅଭିଯୋଗ ହେଇଛେ। ସେସ୍କେ ଆର୍ ସହି ନେଇ ପାରିକି ନିଜେ ବାଛିଥିବାର ଜନପ୍ରତିନିଧିଙ୍କୁ ଗୁହାରି କରିଛନ୍। ସେନର ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଲୋକମାନେ ଅଟକେଇକିନା ରାସ୍ତା କାମ ଲାଗି ଜବାବ ମାଗିଥିଲେ, ହେଲେ ମନ୍ତ୍ରୀ କିଛି ନାଇଁ କହିକି ପାର୍ଟି କାମନେ ଆସିଛେ କହିକିନା ପଲେଇ ଯାଇଥିଲେ, ଯାହାର ଭିଡ଼ିଓ କିଛି ଦିନ ତଳେ ଭାଇରାଲ ହେଇଥିଲା। ଇ ରାସ୍ତା ସ୍ୱାଧୀନତାର 73 ବର୍ଷ ହେଲାନ ବି ଇ କଚା ରାସ୍ତା ଦେଇକିରି ଲୋକେ ବାଧ୍ୟ ଯିବା ଆସିବା କରୁଛନ୍, ଏବଂ ମଝିରେ ମଝିରେ ଅନେକ ଛୋଟ ବଡ଼ ଦୁର୍ଘଟଣାମାନେ ବି ଘଟୁଛେ। ତେଣୁ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଏଥିର୍ଲାଗି ସ୍ୱତନ୍ତ୍ର ଧ୍ୟାନ ଦେବାର୍ ଲାଗି ମୁଇଁ ଆପଣଙ୍କର ମିଡ଼ିଆ ଜରିଆରେ ଅନୁରୋଧ କରୁଛି। ରାସ୍ତାର ଅବସ୍ଥା ଉପରେ ତ ମୁଇଁ ଆପଣଙ୍କୁ କିଛି କହିବାର ଦରକାର ନାଇଁନ, ଆପଣ ତ ନିଜର ଆଖିରେ ଦେଖିଛନ୍। ବାକି ମୁଁ ଇତାର ବିଷୟରେ ଯେତେବେଳେ ଆମର MLA ଆଜ୍ଞାଙ୍କୁ କହିଲି କି ରାସ୍ତା ଅବସ୍ଥା ଏନ୍ତା ହେଇଛେ, ବହୁତ ସାରା ଦୁର୍ଘଟଣାମାନେ ଘଟୁଛେ ବୋଲିକରି, ସେ ଡାଇରେକ୍ଟଲି କହିଲେ କି ଆପଣଙ୍କର ସରପଞ୍ଚ ଆଉ ସମିତି ସଭ୍ୟ ତ ନାଇଁ ଚାହିଁବାର, ଆଉ ମୁଇଁ କାଣା କର୍ମି ବୋଲିକରି। କର୍ମୀ ସମ୍ମିଳନୀରେ ଯେତେବେଳେ ମୁଇଁ MLA ଆଜ୍ଞାଙ୍କୁ ଭେଟିଲି ଆଉ କହିଲି, କଥା ଶୁଣିବାର ଲାଗି ସେମାନେ ରେଡ଼ି ନଥାଇ, ଆଉ ବାରମ୍ବାର ମୋତେ ଗୋଟେ କଥା କହୁଥିଲେ ଯେ ଆମର ଘରକେ ଆସୁନ୍, ଆଉ ରାମପୁର ଆସୁନ୍ କଥା ହେମା, କିନ୍ତୁ ରାମପୁର ଆସୁନ୍ କଥା ହେମା ବି ଯେନ୍ ବୋଇଲେ ସେ ନିଜେ କଥା ନାଇଁ ଲାଗିପାରନ୍, ତାଙ୍କର ସେ ମାନେ ରଖିଛନ୍ ଆସିଷ୍ଟାଣ୍ଟ ମାନେ ସେମାନଙ୍କର ସାଙ୍ଗେ କଥା ହେମି ମୁଇଁ। ଆଉ ଯେତେବେଳେ ଭୋଟ ଲାଗି ଆସିପାରସନ୍ ତ ଆମର ସିଧାସଳଖ ଲୋକମାନଙ୍କର ଗୁଡ଼ ଧୁଇ କରି ଭୋଟ ମାଗସନ୍, ଆଉ କିନ୍ତୁ ଭୋଟରେ ଜିତି ଗଲା ପରେ ଆମେ ଯେକରି ତାଙ୍କୁ ଫୁଲ ବନାଲେ ବି ଆମର କଥା ନାଇଁ ଶୁଣବାର। ଏବେ ବଡ଼ ପ୍ରଶ୍ନ, ରାସ୍ତା ସମସ୍ୟା ଉପରେ କାଁ ହେଲା ଯେ ପ୍ରଶାସନର ନଜର ନାଇଁ ପଡ଼ବାର, କାଁ ହେଲା ଯେ ମନ୍ତ୍ରୀ ନିରଞ୍ଜନଙ୍କ ପାଖେ ଉତ୍ତର ନାଇଁ ନ, କିଏ ଜବାବ ଦେବା ଜନତାଙ୍କର ପ୍ରଶ୍ନର ଉତ୍ତର? ସୁବର୍ଣ୍ଣପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୁଇଙ୍କର ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।